ନମସ୍କାର ବନ୍ଧୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବୁ କେଉଁ କର୍ମ କଲେ କି ଜନ୍ମ ମିଳେ। ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଭିଡ଼ିଓରୁ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ହିନ୍ଦୁ ଧର୍ମର ବିଭିନ୍ନ ଶାସ୍ତ୍ରରେ ପୁନର୍ଜନ୍ମ କଥା କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିଙ୍କର କର୍ମ ଅନୁସାରେ ମୃତ୍ୟୁ ପରେ ତାଙ୍କୁ ପୁନର୍ଜନ୍ମ ମିଳିଥାଏ। କେଉଁ କର୍ମ କଲେ କି ଜନ୍ମ ପାଇବେ, ତାହା ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ କର୍ମରୁ କି ପ୍ରକାର ଜନ୍ମ ମିଳିଥାଏ। ବ୍ୟବସାୟରେ ଠକିଲେ। ଗରୁଡ଼ ପୁରାଣ ଅନୁଯାୟୀ, ଯେଉଁ ବ୍ୟକ୍ତି ବ୍ୟବସାୟରେ କିଣାବିକା ଅବା ଟଙ୍କା ପଇସା କାରବାରରେ କପଟ ବା ଚାଲାକି କରି ଅନ୍ୟକୁ ଠକନ୍ତି, ତେବେ ସେମାନଙ୍କୁ ଆର ଜନ୍ମରେ ପେଚା ହୋଇ ଜନ୍ମ ହେବାକୁ ପଡ଼େ। ବିନା ନିମନ୍ତ୍ରଣରେ ଅତିଥି। ବିନା ନିମନ୍ତ୍ରଣ ଅବା କେହି ନ ଡାକିଥିଲେ ସୁଦ୍ଧା ଯଦି ଜଣେ ବ୍ୟକ୍ତି କାହା ଘରର କୌଣସି ଉତ୍ସବକୁ ଯାଇ ସେଠାରେ ଭୋଜନ କରିଥାନ୍ତି, ତେବେ ଆର ଜନ୍ମରେ ସେ କୁଆ ହୋଇ ଜନ୍ମ ହୁଅନ୍ତି। ଗୁରୁଙ୍କ ସହ ଯୁକ୍ତି। ଗୁରୁଙ୍କ ଆଗରେ ନିଜର ପ୍ରଶ୍ନ ରଖିବା ଏବଂ ଜିଜ୍ଞାସା ଅନୁସାରେ ଉତ୍ତର ଚାହିଁବା ସମସ୍ତ ଶିଷ୍ୟଙ୍କର ଅଧିକାର। କିନ୍ତୁ ନିଜ ଅଧିକାର କ୍ଷେତ୍ରରୁ ବାହାରି ଗୁରୁଙ୍କ ସହ ଅଯଥା ଯୁକ୍ତି କରିବା ଦ୍ୱାରା ଗୁରୁଙ୍କର ଅପମାନ ତ ହୋଇଥାଏ, ତାହା ସହିତ ନିଜ ପାଇଁ ନର୍କର ଦ୍ୱାର ମଧ୍ୟ ଖୋଲିଥାଏ। ଗରୁଡ଼ ପୁରାଣ ଅନୁଯାୟୀ, ଗୁରୁଙ୍କ ସହ ଅଯଥା ଯୁକ୍ତି ବା କୁତର୍କ କରୁଥିବା ଶିଷ୍ୟ ପରଜନ୍ମରେ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ନେଇଥାନ୍ତି। ବନ୍ଧୁଙ୍କ ସହ ଧୋକା ଦେବା। ଯେଉଁମାନେ ପ୍ରଥମେ ଜଣଙ୍କ ସହ ବନ୍ଧୁତା ବନାଇ ପରେ ତାଙ୍କ ସହ ଛଳନା କରନ୍ତି ବା ତାକୁ ଧୋକା ଦିଅନ୍ତି, ସେଭଳି ବ୍ୟକ୍ତି ମୃତ୍ୟୁ ପରେ ଶାଗୁଣା ରୂପରେ ଜନ୍ମ ନିଅନ୍ତି, ଯିଏ ନିଜ ପେଟ ଭରିବା ପାଇଁ ତାଙ୍କ ମୃତ ଶରୀରକୁ ଖାଇଥାଏ। ମାତା ପିତାଙ୍କୁ ଅସମ୍ମାନ। ଯେଉଁମାନେ ନିଜ ମାତା ପିତା, ଭାଇ ଭଉଣୀ, ଗୁରୁଜନଙ୍କ ସହ ଖରାପ ବ୍ୟବହାର କରନ୍ତି, ସେମାନଙ୍କୁ କଷ୍ଟ ଦେଇଥାନ୍ତି, ସେମାନେ ପୁନର୍ଜନ୍ମରେ ତ ହୋଇଥାଏ, କିନ୍ତୁ ପୃଥିବୀ ପୃଷ୍ଠକୁ ଆସିବା ଲାଗି ସେମାନଙ୍କୁ ଅନେକ ଜନ୍ମ ଯାଏ ଅପେକ୍ଷା କରିବାକୁ ପଡ଼ିଥାଏ। କୁହାଯାଏ, ସେମାନଙ୍କର ଗର୍ଭରେ ହିଁ ମୃତ୍ୟୁ ହୋଇଥାଏ। ସବୁବେଳେ କଳି ଝଗଡ଼ା। ଯେଉଁମାନେ ପ୍ରତିଦିନ ଘରେ କଳି ଝଗଡ଼ା କରନ୍ତି, ସେମାନେ, ଯେଉଁ ମହିଳାମାନେ ଶାଶୁଙ୍କୁ ଅପଶବ୍ଦ କୁହନ୍ତି, ସେମାନେ ପରଜନ୍ମରେ ଜୋକ ହୋଇ ଜନ୍ମ ହୁଅନ୍ତି। ସେହିପରି ଯେଉଁ ସ୍ୱାମୀ ନିଜ ପତ୍ନୀଙ୍କର ଅପମାନ କରନ୍ତି ଓ ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ କଟୁବଚନ କହିଥାନ୍ତି, ସେମାନେ ଉକୁଣି ହୋଇ ଜନ୍ମ ହୁଅନ୍ତି। ର ର ର, ପାଟିକରନା, ମୁଁ କହିସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କେଉଁ କର୍ମ କଲେ କି ଜନ୍ମ ମିଳେ। ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଏହିପରି ଭିଡ଼ିଓ ଆହୁରି ଚାହୁଁଛନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।